ରବିବାର ସାଧାରଣ କାଳର ଅଷ୍ଟାଦଶ। ଆଜିର ବିଷୟ ପରିବର୍ତ୍ତନ। ଆଉ ସେ ସେହି 5ଟି ରୁଟି ଓ 2ଟି ମାଛ ନେଇ ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରି ଆଶୀର୍ବାଦ କଲେ। ରୁଟିଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ, ଆଉ ଶିଷ୍ୟମାନେ ଲୋକସମୂହକୁ ଦେଲେ। ପୁଣି ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୁଟିରୁ ଯାହା ବଳିଲା ତାହା ସେମାନେ ଉଠାଇ 12 ଟୋକେଇ ଭର୍ତ୍ତି କଲେ। ଆଜିର ପ୍ରାର୍ଥନା। ହେ ପ୍ରଭୁ, ମୁଁ ତୁମକୁ ମୋର ଦିନ ଏବଂ ଏହି ଦିନର ପ୍ରତ୍ୟେକ ଛୋଟ କାର୍ଯ୍ୟଗୁଡ଼ିକ ଦେଉଛି। ମୁଁ ତୁମକୁ ମୋର ପ୍ରେମ, ମୋର ସେବା, ମୋର କାର୍ଯ୍ୟ, ମୋର ଚିନ୍ତାଧାରା, ମୋର ନିରାଶା ଏବଂ ଅନ୍ୟ ସମସ୍ତ ଜିନିଷ ଦେଉଛି। ଦୟାକରି ଏହି ଛୋଟ ନୈବେଦ୍ୟଗୁଡ଼ିକ ଗ୍ରହଣ କର ଏବଂ ତୁମର ଗୌରବରେ ସେମାନଙ୍କୁ ଅନୁଗ୍ରହରେ ପରିଣତ କର। ଯୀଶୁ, ମୁଁ ତୁମ ଉପରେ ଭରସା କରେ। ଆମେନ୍।